ଓଡ଼ିଶାର ଜାତୀୟ ଦେବତାଙ୍କ ନାମ କ'ଣ? ଶ୍ରୀ ଜଗନ୍ନାଥ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅଶୋକା। ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ରସଗୋଲା। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଭଦଭଦଲିଆ। ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଓଡ଼ିଆ। ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ପଖାଳ। ଜାତୀୟ ଗୀତର ନାମ କ'ଣ? ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ଓଡ଼ିଶୀ। ଓଡ଼ିଶାର ଜାତୀୟ ସରୀସୃପର ନାମ କ'ଣ? ଲୁଣି କୁମ୍ଭୀର। ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଆମ୍ବ। ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? କବାଡି। ଓଡ଼ିଶାର ଜାତୀୟ ପୋଷାକର ନାମ କ'ଣ? ଧୋତି ପଞ୍ଜାବୀ। ଓଡ଼ିଶାର ଜାତୀୟ ପରିବାର ନାମ କ'ଣ? ଆଳୁ। ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ? କୃଷି। ଓଡ଼ିଶାର ଜାତୀୟ ଦିବସର ନାମ କ'ଣ? ଉତ୍କଳ ଦିବସ। ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ? କ୍ଷୀର ବା ଗୋରସ। ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଧାନ। ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ରଥଯାତ୍ରା। ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ହୁଳହୁଳି। ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ଶଗଡ଼। ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ? ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଶଙ୍ଖ ଧ୍ୱନି। ଓଡ଼ିଶାର ଜାତୀୟ ସଂକେତର ନାମ କ'ଣ? କୋଣାର୍କ ଚକ୍ର।